ହାଇଦ୍ରାବାଦ ଟିମ୍କୁ ଲାଗିଲା ବଡ଼ ଝଟକା। ପୁଣି ଆଇପିଏଲ୍ରୁ ବାହାର ହେଲେ ଆଉ ଏକ ପ୍ଲେୟାର। ହାଇଦ୍ରାବାଦର ଏହି ପ୍ଲେୟାର ହାମଷ୍ଟ୍ରିଂ କାରଣରୁ ଅଧା ଆଇପିଏଲ୍ରୁ ହେଲେ ରୁଲ୍ଡ ଆଉଟ୍। ବର୍ତ୍ତମାନ ଟାଟା ଆଇପିଏଲ୍ 2023ର 37 ନମ୍ବର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବାର ଅଛି। ଇତିମଧ୍ୟରେ ହାଇଦ୍ରାବାଦ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖ ଖବର ମଧ୍ୟ ଅଛି। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ହାମଷ୍ଟ୍ରିଂ ପ୍ରୋବ୍ଲେମ ପାଇଁ ଅଧା ଆଇପିଏଲ୍ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଏଯାବତ୍ ଟିମ୍ ହାଇଦ୍ରାବାଦ ଟାଟା ଆଇପିଏଲ୍ 2023ରେ ସାତଟି ମ୍ୟାଚ୍ ଖେଳି ସାରିଛି। ସାତଟି ମ୍ୟାଚ୍ରୁ ପାଞ୍ଚଟି ହାରି ଦୁଇଟି ମ୍ୟାଚ୍ ଜିତିଛି। ବର୍ତ୍ତମାନ ସନରାଇଜର୍ସ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ 9 ନମ୍ବର ସ୍ଥାନରେ ଅଛି। ସନରାଇଜର୍ସ ହାଇଦ୍ରାବାଦ ପୂର୍ବ ମ୍ୟାଚ୍ ଟେବୁଲର ଶେଷରେ ଥିବା ଦିଲ୍ଲୀ କ୍ୟାପିଟାଲ ସାଙ୍ଗରେ ହେଇଥିଲା। ଏହି ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଭଲ ବୋଲିଂର ନମୁନା ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ସେ ଦିଲ୍ଲୀ କ୍ୟାପିଟାଲର ଇମ୍ପୋର୍ଟାଣ୍ଟ ତିନୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ 15 ବଲ୍ରୁ 24 ରନ୍ ମଧ୍ୟ ଦେଖିବାକୁ ମିଳିଥିଲା। ୱାଶିଂଟନ ସୁନ୍ଦର ଏକ ଦକ୍ଷ ଅଲରାଉଣ୍ଡର। ଟିମ୍ ଇଣ୍ଡିଆ ପାଇଁ ୱାଶିଂଟନ ସୁନ୍ଦର ଦମଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆଇପିଏଲ୍ରେ ଏଯାବତ୍ ବ୍ୟାଟିଂରେ କୌଣସି ଆଖିଦର୍ଶିଆ ପ୍ରଦର୍ଶନ କରିନାହାନ୍ତି। ଏହାପରେ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମ୍ୟାଚ୍ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ ସାଙ୍ଗରେ ହେବାର ଅଛି। ଏହି ମ୍ୟାଚ୍ରେ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ୱାଶିଂଟନ ସୁନ୍ଦରକୁ ମିସ୍ କରିପାରେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ଟିମ୍ ସନରାଇଜର୍ସ ହାଇଦ୍ରାବାଦ କ'ଣ ତାର ଷ୍ଟ୍ରେନ୍ଥ ଅନୁସାରେ ଏଥର ମ୍ୟାଚ୍ ଖେଳୁଛି ନା ନାହିଁ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।